ସ୍ୱଚ୍ଛତାକୁ ଆପଣେଇବା, ପ୍ରତିଟି ନାଗରିକଙ୍କୁ ଏହି ବାର୍ତ୍ତା ପହଞ୍ଚାଇବା। ନମସ୍କାର ପିଲେ। ଆରେ, ମତେ ଦେଖି କିଛି ପିଲା ହସୁଛନ୍ତି, ଆଉ କିଛି ପିଲା ଆଶ୍ଚର୍ଯ୍ୟର ସହ ଭାବୁଛନ୍ତି ଯେ ମୁଁ ଏଠାକୁ କେମିତି ଆସିଲି। ମତେ ଲାଗୁଛି ଯେ ମୁଁ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ସମସ୍ତେ ମୋର ବ୍ୟବହାର କରନ୍ତି। ତମମାନଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ ସତରେ କ'ଣ ସମସ୍ତେ ମୋର ବ୍ୟବହାର କରନ୍ତି, ନା କିଛି ଲୋକଙ୍କ ପାଇଁ ମୁଁ ବହୁତ ଜରୁରୀ, କାରଣ ମୁଁ ତାଙ୍କ ଜୀବନଯାପନର ମାଧ୍ୟମ ଅଟେ। ଆଜ୍ଞା, ହଁ, ମୁଁ ଗୋଟିଏ ଝାଡ଼ୁ। ଲୋକମାନେ ମୋତେ ସଫା କରିବା ପାଇଁ ବ୍ୟବହାର କରନ୍ତି। ଆଜି ଏହି ଭିଡ଼ିଓରେ ନନ୍ଦୀ ଓ ମୀରାଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସଫା ରଖିବାର ଆବଶ୍ୟକତା ଏବଂ ସଫା ରଖୁଥିବା ସହାୟକଙ୍କ ବିଷୟରେ କହିବି। ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି କ, ସ୍ୱଚ୍ଛତାର ମହତ୍ତ୍ୱ, ଖ, ସଫେଇ କର୍ମଚାରୀଙ୍କ ସମାଜ ପାଇଁ ଯୋଗଦାନ। କେତେ ବଢିଆ ପାଗ କରିଛି, ବହୁତ ମଜା ଲାଗୁଛି। ଆରେ ଦେଖ ତ, ଏତେ ଦୁର୍ଗନ୍ଧ କୋଉଠୁ ଆସୁଛି? ଯେତେବେଳେ ପବନ ଦଉଛି ଏହି ଦୁର୍ଗନ୍ଧ ଆସୁଛି, ମତେ ବି ସେମିତି ଲାଗୁଛି। ଚାଲ ଦେଖିବା। ଆରେ ମୀରା ଓ ନନ୍ଦୀ, କେମିତି ଆସିଲ? କାକି, ଆମେ ଆସିନାହୁଁ, ଆମକୁ ଡକା ଯାଇଛି। କିନ୍ତୁ ମୁଁ ତ ତମମାନଙ୍କୁ ଡାକି ନାହିଁ। ତମେ ଡାକି ନାହ, କିନ୍ତୁ ତମ ଘର ବାହାରେ ପଡିଥିବା ଅଳିଆ ଡାକିଛି। ଦି ଜଣ ଥଟ୍ଟା କରୁଛ, ଅଳିଆ ଡାକୁଛି? କାକି, ଆମେ ଥଟ୍ଟା କରୁନାହୁଁ, ଯେମିତି ଏଇ ଅଳିଆର ଦୁର୍ଗନ୍ଧରେ ଆମେ ଏଠାକୁ ଆସିଛୁ, ଠିକ ସେମିତି ଏହା ଅନେକ ରୋଗକୁ ବି ଡାକୁଛି। କେବଳ ତମେ ନୁହଁ, କେଜାଣି ଏହି ଅଳିଆ ଯୋଗୁଁ କେତେ ଲୋକ ଅସୁସ୍ଥ ହେବେ। ବର୍ଷା ହେବା କାରଣରୁ ଏହା ଓଦା ହେଇଯାଇଛି ଆଉ ସଢି ଯାଇଛି। ଦେଖ କେତେ ମାଛି ଓ ମଶା ତା ଉପରେ ଉଡୁଛନ୍ତି। ଅଳିଆର ଦୁର୍ଗନ୍ଧ ଘର ଭିତର ଯାଏଁ ଆସୁଛି, କିନ୍ତୁ ମୁଁ ବୁଝିପାରୁନଥିଲି ଯେ ଗନ୍ଧ କୋଉଠୁ ଆସୁଛି। ଆମ ସାର୍ ଆମକୁ କହିଥିଲେ ଯେ ମାଛି, ମଶା, କୌଣସି ବି ଅଳିଆ ସ୍ଥାନର ଜୀବାଣୁ ନିଜ ଗୋଡ଼ ଏବଂ ପଙ୍ଖ ସାହାଯ୍ୟରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଯାଆନ୍ତି। ଏହି ପ୍ରକାରରେ ଏମାନେ ଜୀବାଣୁ ବିସ୍ତାର କରନ୍ତି, ଫଳରେ ଆମେ ରୋଗରେ ପଡ଼ିଥାଉ।
କଣ ଆମେ ସେମାନଙ୍କୁ ଦେଖିପାରିବା? ଯେତେବେଳେ ଜୀବାଣୁ ମାଛି ଓ ମଶା ସହିତ ଉଡ଼ି ଆସନ୍ତି? ନା କାକି, ଏହା ଖାଲି ଆଖିରେ ଦେଖାଯାଏନି। ଏହା ଅତି ଛୋଟ ଜୀବାଣୁ ହେଇଥାଏ, ଯାହା ଅନେକ ରୋଗର ବାହକ ବା କାରଣ ହେଇଥାଏ। ତା ମାନେ ଯଦି ଏହା ମୋ ଘରକୁ ମାଛି ଓ ମଶା ସହିତ ଉଡ଼ି ଆସିଲେ ଏବଂ ସେହି ମାଛି ଓ ମଶା ଯଦି ମୁନାକୁ କାମୁଡ଼ି ଦିଅନ୍ତି କିମ୍ବା ତା ଖାଇବାରେ ବସି ତାକୁ ଦୂଷିତ କରିଦିଅନ୍ତି, ତେବେ ସେ ରୋଗରେ ପଡ଼ିପାରେ? ହଁ କାକି, ସେଥିପାଇଁ ଆଗକୁ ଆଉ ଅଳିଆ ବାହାରେ ଫୋପାଡ଼ିବନି। ତାହେଲେ କୋଉଠି ଫୋପାଡ଼ିବି? ଚୁନୁ ସଫେଇ କର୍ମଚାରୀ ତ କେବେ ଆସୁଛି ତ କେବେ ଆସୁନି, ଆଜି ମଧ୍ୟ ଆସିନାହିଁ। ପୁରା ଗାଁରେ ଅଳିଆ ସଫା କରିବାର ଦାୟିତ୍ୱ କେବଳ ଚୁନୁ କାକାଙ୍କର ନୁହଁ, ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ଆମ ଆଖପାଖ ପରିବେଶକୁ ସଫା ସୁତୁରା ରଖିବା। ଆଚ୍ଛା ଗୋଟେ କଥା କୁହ, ତମ ରୋଷେଇ ଘରୁ ଯୋଉ ଅଳିଆ ବାହାରେ, ଯେମିତିକି ଫଳ ଆଉ ପରିବାର ଚୋପା, ବାସି ଖରାପ ଖାଦ୍ୟ, ଅଣ୍ଡାର ଚୋପା ବା ଅଗଣାରେ ପଡ଼ିଥିବା ଶୁଖିଲା ପତ୍ର ଆଦି, ଆଉ ଘରର ବାକି ଜାଗାରୁ ବାହାରୁଥିବା ଅଳିଆ, ଯେମିତିକି କାଚର ଖାଲି ବୋତଲ, କୌଣସି ଧାତୁ, କାଗଜ ଆଦି, ତମେ ଏହି ଦୁଇ ପ୍ରକାରର ଅଳିଆକୁ ଅଲଗା ଅଲଗା କରି ନିଷ୍କାସିତ କରିଥାଅ ନା ଏକା ସାଙ୍ଗରେ? ଅଳିଆ ତ ଅଳିଆ ହେଇଥାଏ, ସବୁ ଗୋଟିଏ ଜାଗାରେ ପକାଏ। ସେଇଟା ତମେ ଭୁଲ କରୁଛ କାକି, ଶୁଖିଲା ଓ ଓଦା ଅଳିଆକୁ ସବୁବେଳେ ଅଲଗା ଅଲଗା ବାହାର କରିବା କଥା। ସାର୍ ତ ଆମକୁ ଏହା ବି କହିଛନ୍ତି ଯେ ସହରରେ ଶୁଖିଲା ଅଳିଆ ଫୋପାଡ଼ିବା ପାଇଁ ନୀଳ ରଙ୍ଗର ଅଳିଆ ଜାଗା ଓ ଓଦା ଅଳିଆ ପାଇଁ ସବୁଜ ରଙ୍ଗର ଅଳିଆ ଜାଗା ଅଲଗା ଅଲଗା କରି ପ୍ରତ୍ୟେକ ସ୍ଥାନରେ ରଖାଯାଇଛି, ଯେଉଁଥିପାଇଁ ଲୋକେ ସଡ଼କ ଉପରେ ଅଳିଆ ଫୋପାଡ଼ି ପାରିବେନି। ସାର୍ ତ ଏହା ବି କହିଥିଲେ କି ଶୁଖିଲା ଅଳିଆ ଯେପରି କାଚ ବୋତଲ, କୌଣସି ଧାତୁ, କାଗଜ ଇତ୍ୟାଦିକୁ ରିସାଇକଲ କରି ପୁଣି ଥରେ ବ୍ୟବହାର କରାଯାଇ ପାରିବ। ରିସାଇକଲର ଅର୍ଥ କ'ଣ? ରିସାଇକଲର ଅର୍ଥ ପ୍ରୟୋଗ କରାଯାଇଥିବା ବସ୍ତୁକୁ ପୁନର୍ବାର ପ୍ରୟୋଗ କରିବା। ତମକୁ ଗୋଟିଏ ମଜା କଥା କହିବି, ଏହି ଓଦା ଅଳିଆରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ତିଆରି କରାଯାଇ ପାରିବ। ଅଳିଆରୁ କ'ଣ ତିଆରି କରାଯାଇ ପାରିବ? ଅଳିଆ ତ ଅଳିଆ ଅଟେ। ନିଶ୍ଚିତ ତିଆରି ହେଇପାରିବ କାକି, ଆମ ସାର୍ ଆମକୁ କହିଥିଲେ ଯେ ଏହି ଓଦା ଅଳିଆକୁ ଗୋଟିଏ ଗାତ ଖୋଳି, ଯାହାକୁ ଖତ ଗଦା କୁହନ୍ତି, ସେଠାରେ ଏକାଠି କରିବା ପାଇଁ। ସେହି ଗାତଟି ଅତି କମ୍ରେ 1 ଫୁଟ ଗଭୀର ହେଇଥିବା ଦରକାର। ସେଥିରେ ତମେ ଶୁଖିଲା ପତ୍ର, ବାସି ଖାଦ୍ୟ, ଫଳ ଓ ପରିବା ଚୋପା ଇତ୍ୟାଦି ଫୋପାଡ଼ି ପାରିବ। ଅଳ୍ପ ଦିନରେ ତାହା ପଚିଯିବ ଓ ଖତରେ ପରିଣତ ହେଇଯିବ, ଯାହାକୁ ତମେ ତମ ଘର ପଛରେ ଥିବା ଅଗଣାରେ ପରିବା ଗଛ ମୂଳରେ ବ୍ୟବହାର କରିପାରିବ। ଏହି ଖତ ଜୈବିକ ଖତ ଅଟେ, ତାହା ବହୁତ ଉପକାରୀ ଅଟେ। ଏହାର ପ୍ରୟୋଗ କାକା ବିଲରେ ବି କରିପାରିବେ। ମାନେ ଆମେ ଯୋଉ ରାସାୟନିକ ଖତ ବଜାରରୁ କିଣି ବିଲରେ ବ୍ୟବହାର କରୁଛୁ, ତାର କୌଣସି ଆବଶ୍ୟକତା ହେବ ନାହିଁ? ଆରେ କାକି, ସେମିତି ବି ସେଗୁଡ଼ିକୁ ବିଲରେ ବ୍ୟବହାର କରିବା ଉଚିତ ନୁହେଁ। ରସାୟନ ମିଶ୍ରିତ ଖତ ଫସଲ ପାଇଁ ଭଲ ନୁହେଁ, ତାହା ଫସଲ ଓ ମାଟିର ପୌଷ୍ଟିକ ତତ୍ତ୍ୱକୁ ନଷ୍ଟ କରିଦିଏ।
ये तो बहुत भल कथा कहिला तमे माने। मु तम काकांकु कही आज ही अगणारे गोटाए गात खोलुची। नमस्कार मीरा दीदी, नंदी दीदी। नमस्कार मुन्ना। मा मते किछि खाइबा को दियो, भूको लागिलानी। एई ने बाबा, सेओ खाई दे। अरे मुन्ना, निजे हाथ तो धोई दे। किंतु काहे की दीदी, हाथ तो सफा अछि। तमे बाहर खेली के आसी छ, के जानी केते जीवाणु तम हाथरे लागी थिबे, जहाँ तमको देखा जाऊ नहीं। आमको शौच परे बाहर खेली के आसीबा परे केउटो आसीबा परे किछि भी खाइबा पूर्वरु हाथ निश्चय धोइबा उचित। जदि आमे इमिति न करिबा ताहेले आम हाथरे थिबा जीवाणु खाद्य सह मिसि आम शरीर भीतर को जाय आमको असुविधा रे पकेई पारंती ओ आमको अस्वस्थ करि पारंती। अरे मुन्ना, तम नख केते लंबा ओ मौली दिसुछि, काकी ता नख काहिं के काटी न तमे। अरे एथिरे एते बड़ कथा कोन, मु काटी देबी। काकी भला से देखा मुन्ना नखरे केते मौला जमिछि, एहा मुन्ना अस्वस्थ होबार कारण हे पारी। भला एहा केमिति संभव? संभव अटे काकी, एही मौला खाद्य सहित पेट भीतर को जाई मुन्ना को किछि भी संक्रमण रे पकाई पारी ओ ताकु अस्वस्थ करी पारे। मु आजी ता नख काटी देबी। देखो सांग माने, निज आख पाखरे ओ निज को सफा रखिबा केते आवश्यक अटे। किंतु मु गोटाए कथा बुझी पारुनी जे सड़क शौचालय पार्क इत्यादि को सफा रखिबार दायित्व समाजरे केवल गोटिए वर्गर लोकर ही काहे कि, एहा तो समस्तंकर समान दायित्व। काकी गोटे कथा कुहा, जेते बेले आमे तमको पचारिलु कि तमे आजि अळिया बाहरे काहे कि फोपाड़ी छ, सेते बेले तमे कहिल कि चुन्नु काका आजि भी अळिया नबा को आसी नथिले, सेथि पई तमे अळिया बाहरे फोपाड़ी देलो। हाँ कही थिली। काकी गोटे कथा कहो, कण गांव को सफा रखिबा दायित्व केवल चुन्नु काकांकर? जदि से केबे अस्वस्थ हेले जेपरि आजि, ताहेले कण समस्ते निज घर बाहरे अळिया गोदा करि देबे? भाबिल जदि इमिति हेला ताहेले सबु आड़े केवल अळिया देखा जिवो ओ रोग व्यापीबो। किंतु पिले चुनुर काम ही गाँ को सफा रखिबा, ता काम आमे काहे की करिबा? चुनु काका तो आमे फोपाड़ीथिबा अळिया को सफा करी गोटिए जागारे रखुचंती, सफा रखिबा तांको काम किपरि हेला? आमको तो तांको धन्यवाद देबा उचित कि तांको जोगु गां केते सुंदर ओ स्वच्छ दिसुछि। काकी एक कथा तो आम राष्ट्रपिता महात्मा गांधी भी कही थिले जे कोनोसी काम छोटा किंबा बड़ा नुहा, ओ निज काम को निजे ही करिबा उचित। कण तमर मने नाही 2 अक्टूबर 2014 गांधी जयंती दिन आमर प्रधानमंत्री श्री नरेंद्र मोदी स्वच्छ भारत अभियान आरंभ करी थिले। जदि से प्रधानमंत्री हे
ନିଜ ହାତରେ ଝାଡ଼ୁ ଧରି ନିଜର ଆଖପାଖକୁ ସଫା ରଖିପାରୁଛନ୍ତି, ତାହେଲେ ଆମେ କାହିଁକି ନୁହେଁ? ଆମକୁ ତାଙ୍କଠାରୁ ପ୍ରେରଣା ନେବା ଉଚିତ ଓ ସମାଜରେ କୌଣସି ଗୋଟିଏ ବର୍ଗକୁ ସଫା କରିବାର ଜିମା ଦେଇ ନିଜ ହାତକୁ ଝାଡ଼ିବା କଥା ନୁହଁ। କାକି, ତମେ ଭାବ ଚୁନୁ କାକାଙ୍କ ଭଳି କେତେ ଲୋକ ଶୌଚାଳୟ, ସଡ଼କ, ନାଳ ଓ ନର୍ଦ୍ଦମାକୁ ସଫା କରୁଛନ୍ତି। ନାଳ ଓ ନର୍ଦ୍ଦମାକୁ ସଫା କରିବା ସମୟରେ ତାଙ୍କ ଜୀବନ ବି ଯାଇପାରେ ଓ କିଛି ବି ହେଇପାରେ। ଠିକ କହୁଛ ପିଲାମାନେ, ଆମକୁ ସବୁବେଳେ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ତାଙ୍କ ପାଇଁ ହିଁ ଆମ ପରିବେଶ ସ୍ୱଚ୍ଛ ଓ ସୁନ୍ଦର ଦେଖାଯାଉଛି। ତାଙ୍କୁ ଆମର ସାହାଯ୍ୟ ଦରକାର ହେଇଥାଏ, ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ। ସାଙ୍ଗମାନେ, ମୋତେ ଉଠେଇବା ଦାୟିତ୍ୱ କେବଳ ସମାଜର କୌଣସି ଗୋଟିଏ ବର୍ଗର ଲୋକଙ୍କର ନୁହଁ, ମୋତେ ଉଠେଇବା ପାଇଁ ସଙ୍କୋଚ ନୁହଁ, ଗର୍ବ କରିବା ଉଚିତ, କାରଣ ମୁଁ ଆପଣଙ୍କ ପରିବେଶକୁ ସଫା ରଖିବାରେ ସାହାଯ୍ୟ କରେ। ପିଲେ, ତମେମାନେ ଆଜି ମୋ ଆଖି ଖୋଲିଦେଲ। କାକି, କଥା ଦିଅ ଯେ ତମେ କେବଳ ନିଜ ଆଖପାଖ ନୁହେଁ, ବରଂ ଗାଁକୁ ସଫା ରଖିବାରେ ବି ଧ୍ୟାନ ଦେବ ଓ ଅନ୍ୟମାନଙ୍କୁ ବି ଏମିତି କରିବା ପାଇଁ ପ୍ରେରଣା ଦେବ। ହଁ ପିଲେ, ଆଜିଠାରୁ ମୁଁ ନିଜ ସ୍ୱଚ୍ଛତା ଓ ପରିବେଶର ସ୍ୱଚ୍ଛତା ପ୍ରତି ପୁରା ଧ୍ୟାନ ଦେବି। ଆଶା କରୁଛି ଆପଣ ଏହି ଭିଡିଓ ମାଧ୍ୟମରେ ସ୍ୱଚ୍ଛତାର ମହତ୍ତ୍ୱ ଓ ଆପଣ ସମସ୍ତଙ୍କ ଜୀବନରେ ସଫେଇ କର୍ମଚାରୀଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନକୁ ବୁଝିଥିବେ। ତାଙ୍କର ଆଦର କରିବା ଆପଣ ସମସ୍ତଙ୍କର କର୍ତ୍ତବ୍ୟ। ନିଜ ଆଖପାଖରେ ସ୍ୱଚ୍ଛତା ରଖନ୍ତୁ ଓ ସବୁବେଳେ ସୁସ୍ଥ ରୁହନ୍ତୁ।